ପ୍ରଚଳିତ ପ୍ରାଚୀନ ଐତିହାସିକ କୀର୍ତ୍ତିରାଜ ୟୁରୋପୀୟ କବରଖାନାର ହୋଇପାରୁନି ପୁନରୁଦ୍ଧାର। ହଜିଯିବ କି ଶହ ଶହ ବର୍ଷ ପୁରୁଣା ଇତିହାସ। ଏହି ହେଉଛି ଗଞ୍ଜାମ ଜିଲ୍ଲା ପୋତାଗଡ଼ ନିକଟରେ ଥିବା ବ୍ରିଟିଶ ସିମେଟ୍ରିକର ଦୃଶ୍ୟ। ରକ୍ଷଣାବେକ୍ଷଣ ଅଭାବରୁ ବଣ ଜଙ୍ଗଲରେ ଭର୍ତ୍ତି ହୋଇଗଲାଣି ଏହି ବ୍ରିଟିଶ ଅମଳର ଶ୍ମଶାନଟି ଅଷ୍ଟାଦଶ ଶତାବ୍ଦୀର, ଯେଉଁଠି ରହିଛି ବ୍ରିଟିଶ ଅଧିନାୟକ ସୈନ୍ୟ ସାମନ୍ତ ଏବଂ ଅନ୍ୟମାନଙ୍କର କବର। ଏମାନେ ତିନୋଟି ପ୍ରତିରୋଧକ ଆନ୍ଦୋଳନରେ ପ୍ରାଣ ହରାଇଥିଲେ। ଏଠାରେ ଏକୋଇଶଟି ବଡ଼ ଓ ସାତଟି ଛୋଟ ସମାଧି ଇତିହାସର ମୁକସାକ୍ଷୀ ଭାବେ ଠିଆ ହୋଇରହିଛି। ଏହି ସମାଧି ସ୍ୱରୂପ ସ୍ତମ୍ଭରେ ସର୍ବପୁରାତନ ଜନ୍ ମାକ୍ସୱେଲ୍ ଷ୍ଟୋନ୍, ଜର୍ଜ ଜନ୍ସନ୍, ମେକର୍ ଜେସ୍ ବକର୍, ଏମ୍ ଜି ହଡ୍ସନ୍ଙ୍କ ସମାଧି ଦେଖିବାକୁ ମିଳେ, ଯାହାର ପୁନରୁଦ୍ଧାର କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଗୋଟେ ସୁନ୍ଦର ଜିନିଷ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ବି ଲିପିବଦ୍ଧ ହୋଇକି ରହିଛି ସେ ମାର୍ବଲରେ କେଉଁମାନେ ସେଠି ମୃତ୍ୟୁବରଣ କରିଛନ୍ତି। ମୁଁ ମଝିରେ ଗୋଟେ ଥର ମୁଁ ବି ନ୍ୟୁଜ୍ ଉପରେ ନେଇଥିଲି ଏବଂ ଗୋଟେ CDMO ସେ ଜାହାଜରେ ଚଢ଼ିଲା ବେଳେ ସେ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କର ବି ଲେଖା ହେଇଛି ସେଇ ଯେଉଁ କବରସ୍ଥାନରେ ଯେ ସେ କେମିତି ମରିଥିଲେ ଜାହାଜରେ ଚଢ଼ିଲା ଆଡ଼କୁ। ତାଙ୍କର ସ୍ୱାମୀ ସ୍ତ୍ରୀଙ୍କର ପୁରା ଡିଟେଲ୍ ସେ ନାଁ ଅଛି। ସେଟା ଯଦି ପୁନରୁଦ୍ଧାର କରାଯିବ ଆଗାମୀ ପିଢ଼ିମାନେ ସେ ସମ୍ପର୍କରେ ଜାଣିପାରିବେ ସବୁ ଜିନିଷ। ଯଦିଓ ଗୋଟେ ଐତିହାସିକ ସ୍ଥଳୀ ପୋତାଗଡ଼ ଥିଲା, ପୋତାଗଡ଼କୁ ଏବେ ଯାହା ହଉ କିଛି ଦିନ ହେଲା ଟିକିଏ ଦୃଷ୍ଟି ପଡ଼ିଛି, କିନ୍ତୁ ଗ୍ରେଭ୍ୟାର୍ଡ଼ ପ୍ରତି କାହାର ଦୃଷ୍ଟି ପଡ଼ୁନି। ତେଣୁ ସେଇଟା ଗୋଟେ ଐତିହାସିକ ସ୍ଥଳୀ ନଷ୍ଟ ଭଗ୍ନ ହେଇସାରିଲାଣି। ଆଉ ବି ଯାହା ଅଛି ଗବେଷକମାନଙ୍କ ପାଇଁ ବୋଲିକିରି ସାହାଯ୍ୟରେ ଆସିବ, ଐତିହାସିକମାନଙ୍କ ପାଇଁ ସାହାଯ୍ୟରେ ଆସିବ, ସେତିକି ମଧ୍ୟ ଧ୍ୱଂସ ହେଇଛି। 9,81,400 ଟଙ୍କା ବ୍ୟୟରେ 2012 ମସିହାଠୁ 2014 ମସିହାରେ ସହରବାସୀଙ୍କ ସହଯୋଗରେ ଏହି ପ୍ରସ୍ତରଗୁଡ଼ିକର ପୁନରୁଦ୍ଧାର କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଗଛଲତା ଉଠି ବିଷାକ୍ତ ସରୀସୃପଙ୍କ ଆଶ୍ରୟସ୍ଥଳୀ ପାଲଟିଛି, ଫଳରେ କୀର୍ତ୍ତିରାଜି ଦେଖିବା ପାଇଁ ପର୍ଯ୍ୟଟକ ସେହି ସ୍ଥଳକୁ ଯିବା ସମ୍ଭବ ହେଉନି। ଗୋଟେ ଦୁଃଖର ବିଷୟ, ଆପଣ ଜାଣିଥିବେ ସେଇଟା ଗୋଟେ ବନ୍ଦର ଥିଲା, ଛତ୍ରପୁର ଥିଲା, ସେଇଟା ତାଙ୍କର ଛତ୍ରଗଡ଼ ଥିଲା ଯେଉଁଟାକି କେନ୍ଦ୍ରସ୍ଥଳ ଥିଲା। ସେଇଟା ବହୁତ ଆମର ଯାହା ବନ୍ଦରରେ ଆସୁଥିଲେ ସେଇଠି ସବୁ ସେମାନେ ରଖୁଥିଲେ, କିନ୍ତୁ ଆଜି ସେଇଟା ଅବହେଳିତ ହୋଇକି ପଡ଼ିଥିବେ ସେ ସିମେଣ୍ଟ ଗୁଡ଼ାକ। ପୋତାଗଡ଼ ଯଦିଓ କିଛିଟା ଉନ୍ନତି ହେଇ ହେଇ ଚାଲିଛି ବର୍ତ୍ତମାନ, କିନ୍ତୁ ସିମେଣ୍ଟ ଗୁଡ଼ାକ ଅବହେଳିତ ଅବସ୍ଥାରେ ପଡ଼ିଛି। ମୁଁ ଭାବୁଛି ଯଦି ଓଡ଼ିଶା ପର୍ଯ୍ୟଟନ ଶିଳ୍ପ ବା ପର୍ଯ୍ୟଟନ ବିଭାଗର ଟିକେ ଶୁଭ ଦୃଷ୍ଟି ପଡ଼ନ୍ତା, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ଐତିହ୍ୟସ୍ଥଳ ମାନ୍ୟତା ପାଇଥାନ୍ତା। ଆମ ଘୋଷିଅପା ଜେଜେବାପା ମଧ୍ୟ ସେ କବରସ୍ଥଳୀକି ଦେଖିଛନ୍ତି, ତାହିଁରେ ବିଭିନ୍ନ ପ୍ରକାର ଭାଷାରେ ଐତିହାସିକ ଲେଖା ହେଇଛି। ସେଇଟା ଗୋଟେ ସୁରକ୍ଷା କରିକିରି ତା'ର ଉନ୍ନତି କ'ଣ କଲେ ଜନସାଧାରଣ ଆମର ପଛ ପିଢ଼ି ମଧ୍ୟ ସେଇଟାକ ସେ ବିଷୟରେ କିଛି ଇତିହାସ ଜାଣିପାରିବେ, ତା'ର ପୁନରୁଦ୍ଧାର କରିକିରି ସେଇଟା ସୁରକ୍ଷିତ କରିବା ପାଇଁ ମୁଁ ଅନୁରୋଧ କରୁଛି ସରକାରଙ୍କୁ। ଇତିହାସର ମୁକସାକ୍ଷୀ ଭାବେ ଠିଆ ହୋଇଥିବା ସମାଧିସ୍ଥଳର ପୁନରୁଦ୍ଧାର କରାଯାଇଥିଲେ ହଜି ଯାଇଥିବା ଇତିହାସର ପୃଷ୍ଠାକୁ ଆଗାମୀ ଯୁବପିଢ଼ି ପୁଣିଥରେ ପଢ଼ିପାରନ୍ତେ। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।